ନୂତନ ଖମାରୀ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯୁକ୍ତ ତିନି ପ୍ରଥମ ବର୍ଷ କଳା, ମେଜର ଓଡ଼ିଆ ରଖିକି ଯେଉଁ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଇଁ ଆଜିର ଏହି ଭିଡ଼ିଓଟି। ଛାତ୍ରଛାତ୍ରୀମାନେ ତାଙ୍କର ପ୍ରଥମ ସେମିଷ୍ଟାରରେ ଦୁଇଟି କୋର୍ ପେପର ପଢ଼ିବେ। ପ୍ରଥମ କୋର୍ ପେପର ହେଉଛି ଭାଷା ବିଜ୍ଞାନ ଏବଂ ଦ୍ୱିତୀୟ କୋର୍ ପେପରଟି ହେଉଛି ତାଙ୍କର ସାହିତ୍ୟର ସ୍ୱରୂପ। ଭାଷା ବିଜ୍ଞାନ ପେପରରେ କ'ଣ ପଢ଼ାଯିବ, ସେ ସମ୍ପର୍କରେ କେବଳ ମୁଁ ସୂଚନା ଦେବା ପାଇଁ ଚାହିଁଛି ଏବଂ ଭାଷା ବିଜ୍ଞାନ କ'ଣ, ସେ ସମ୍ପର୍କରେ ହିଁ ଆଲୋଚନା କରିଛି। ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଏବଂ ଯେଉଁ ଆଉ ତିନିଟା ୟୁନିଟ୍ ରହିଲା, ସେ ସମ୍ପର୍କରେ ଆମେ ସବିଶେଷ ଆଲୋଚନା କରିବା। ତେବେ ଆଜି ଆମେ ଆଲୋଚନା କରିବା ଭାଷା ବିଜ୍ଞାନ, ଯେଉଁଟାକି କୋର୍ ୱାନ୍ରେ ଅଛି। ସେଇଥିରେ ଯେଉଁ ଚାରିଟା ୟୁନିଟ୍ ଅଛି, ଏଇ ଚାରିଟା ୟୁନିଟ୍ରେ କ'ଣ କ'ଣ ସବୁ ପାଠ୍ୟ ବିଷୟ ଅଛି, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ପ୍ରଥମ ୟୁନିଟ୍ରେ ଅଛି ଭାଷାର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ସମ୍ପର୍କରେ ପ୍ରଥମ ୟୁନିଟ୍ରେ ଅଛି। ତେବେ ଭାଷା କ'ଣ, ତାର ପରିଭାଷା କ'ଣ, ତଥା ଭାଷାର ପରିଚୟ, ଭାଷାର ସ୍ୱରୂପ ଏବଂ ବିବିଧ ପ୍ରକାରଭେଦ ସମ୍ପର୍କରେ ପ୍ରଥମ ୟୁନିଟ୍ରେ ଆଲୋଚନା କରାଯିବ। ଦ୍ୱିତୀୟ ୟୁନିଟ୍ରେ ଅଛି ଭାଷାର ଉତ୍ପତ୍ତି ସମ୍ପର୍କିତ ବିଭିନ୍ନ ସିଦ୍ଧାନ୍ତ ସମ୍ପର୍କରେ ଅଛି। ଭାଷା କିପରି ଉତ୍ପତ୍ତି ହେଲା, ସେ ସମ୍ପର୍କିତ ବିଭିନ୍ନ ଯେଉଁ ଥିଓରି ଅଛି, ଯେଉଁ ତତ୍ତ୍ୱ ଅଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତୃତୀୟ ୟୁନିଟ୍ଟି ହେଉଛି ପୃଥିବୀର ଭାଷା ପରିବାର। ପୃଥିବୀରେ ବିଭିନ୍ନ ଭାଷା ପ୍ରଚଳିତ ଅଛି। ତେବେ ଭାଷାତତ୍ତ୍ୱ ଦୃଷ୍ଟିରୁ ସେଇ ବ୍ୟବହୃତ ସମୁଦାୟ ଭାଷାକୁ ବିଭିନ୍ନ ପରିବାରରେ ତାକୁ ବିଭକ୍ତ କରାଯାଇଛି। ତେବେ ଭାଷାର ସେଇ ପାରିବାରିକ ବିଭାଗୀକରଣ ଦୃଷ୍ଟିରୁ ତାକୁ ଆମେ ଆଲୋଚନା କରିବା। ତେବେ ଚତୁର୍ଥ ୟୁନିଟ୍ରେ ଅଛି ମାନକ ଭାଷା ଓ ଉପଭାଷା। ମାନକ ଭାଷା ବା ତାକୁ ଆମେ ପ୍ରାମାଣିକ ଭାଷା ବୋଲିକରି ବି କହିଥାଉ ଏବଂ ଇଂରାଜୀରେ ତାକୁ ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ ବୋଲି କୁହାଯାଇଥାଏ ଏବଂ ଉପଭାଷା, ଯାହାକୁ କି ଆମେ ଡାଇଲେକ୍ଟ ବୋଲିକରି କହିଥାଉ। ତେବେ ମାନକ ଭାଷାର ସଂଜ୍ଞା କ'ଣ, ତାର ପରିଭାଷା କ'ଣ, ମାନକ ଭାଷାର ଯେଉଁ ବିଭିନ୍ନ ଲକ୍ଷଣ ଅଛି, ତାକୁ ଆମେ ଆଲୋଚନା କରିବା ପୂର୍ବକ ଉପଭାଷା କାହାକୁ କୁହାଯାଏ, ଉପଭାଷାର ତାର ପ୍ରବୃତ୍ତି କ'ଣ, ସେ ସମ୍ପର୍କରେ ଆଲୋଚନା କରିବା। ଉପଭାଷା କେମିତି ସୃଷ୍ଟି ହୋଇଥାଏ, ସେ ସମ୍ପର୍କରେ ଆଲୋଚନା କରିବା। ସର୍ବୋପରି ମାନକ ଭାଷା ଏବଂ ଉପଭାଷା ମଧ୍ୟରେ ଥିବା ପାର୍ଥକ୍ୟ ମଧ୍ୟ ଆମେ ଚତୁର୍ଥ ୟୁନିଟ୍ରେ ଆଲୋଚନା କରିବା। ତେବେ ଭାଷା ବିଜ୍ଞାନ ବା ଭାଷାତତ୍ତ୍ୱ କ'ଣ, ସେ ସମ୍ପର୍କରେ ଛାତ୍ରଛାତ୍ରୀମାନେ ଜାଣି ରଖିବା ଉଚିତ। Linguistics is the scientific study of the language. ଭାଷାତତ୍ତ୍ୱ ବା ଭାଷା ବିଜ୍ଞାନ ହେଉଛି ଭାଷାର ବୈଜ୍ଞାନିକ ଅଧ୍ୟୟନକୁ ଆମେ ଭାଷା ବିଜ୍ଞାନ ବୋଲିକିରି କହିଥାଉ। ଏହି ଭାଷା ବିଜ୍ଞାନରେ ମୁଖ୍ୟତଃ ଭାଷାର ପ୍ରବୃତ୍ତି, ଭାଷାର ଗଠନ, ଭାଷାର ବିନିମୟକୁ ହିଁ ତାର ଅଧ୍ୟୟନ କରାଯାଇଥାଏ, ତାକୁ ତର୍ଜମା କରାଯାଇଥାଏ। ସର୍ବୋପରି ଏଠାରେ ଯେଉଁ ଲାଙ୍ଗୁଏଜ ଶବ୍ଦ ବା ଭାଷା ଶବ୍ଦ ଯେଉଁ ବ୍ୟବହାର କରାଯାଉଛି, ଏଇଥିରେ କୌଣସି ନିର୍ଦ୍ଦିଷ୍ଟ ଭାଷା ସମ୍ପର୍କରେ ଅଧ୍ୟୟନ କରାଯାଏ ଯାଏ ନାହିଁ। ଅଧିକନ୍ତୁ ଏହା ସମସ୍ତ ଲାଙ୍ଗୁଏଜ ବା ସମସ୍ତ ଭାଷାକୁ ହିଁ ବୁଝାଇଥାଏ। ଭାଷା ବିଜ୍ଞାନରେ ଭାଷାର ଲିଖିତ ରୂପକୁ ଅଧ୍ୟୟନ କରାଯାଏ ନାହିଁ। ଭାଷାର ମୌଖିକ ରୂପକୁ, କଥିତ ରୂପକୁ ହିଁ ଅଧ୍ୟୟନ କରାଯାଇଥାଏ, ଯାହାକୁ କି ଆମେ ସ୍ପୋକେନ୍ ଲାଙ୍ଗୁଏଜ ବୋଲିକରି କହିଥାଉ। ଏହି ଭାଷା ବିଜ୍ଞାନରେ ଭାଷାର ଯେଉଁ କଥିତ ରୂପକୁ ଅଧ୍ୟୟନ କରାଯାଇଥାଏ, ଏହି କଥିତ ରୂପ ଭିତରେ ଭାଷାର ଧ୍ୱନି, ଧ୍ୱନି ଉତ୍ପାଦନ ପ୍ରକ୍ରିୟା, ଧ୍ୱନିଟି ଯେଉଁ ଉତ୍ପତ୍ତି ଲାଭ କରୁଛି, ଯେଉଁ ବାଗଯନ୍ତ୍ର ଦେଇକରି ଯେଉଁ ଧ୍ୱନି ଗୁଡ଼ିକ ଉତ୍ପତ୍ତି ଲାଭ କରୁଛି, ସେ ସମ୍ପର୍କିତ ଅଧ୍ୟୟନ, ଶବ୍ଦ ବିଜ୍ଞାନ, ରୂପ ବିଜ୍ଞାନ, ଅର୍ଥ ବିଜ୍ଞାନ ଏବଂ ବାକ୍ୟ ବିଜ୍ଞାନ ଇତ୍ୟାଦିକୁ ବୈଜ୍ଞାନିକ ଅଧ୍ୟୟନ କରାଯାଇଥାଏ ଏହି ଭାଷା ବିଜ୍ଞାନ ମାଧ୍ୟମରେ। ତେବେ ଭାଷା ବିଜ୍ଞାନ କହିଲେ ଏତିକି କୁହାଯାଇପାରେ ଯେ ଭାଷା ବିଜ୍ଞାନ ହେଉଛି ଭାଷାର ସ୍ୱରୂପ ଏବଂ ଭାଷା ଗଠନର ସବିଶେଷ ଅଧ୍ୟୟନକୁ ଆମେ ଭାଷା ବିଜ୍ଞାନ ବୋଲିକରି କହିପାରିବା। ଏହି ଭାଷା ବିଜ୍ଞାନର ତାର କ୍ଷେତ୍ର ଅତ୍ୟନ୍ତ ବ୍ୟାପକ। ତେବେ ଭାଷା ବିଜ୍ଞାନର ଯେଉଁ କ୍ଷେତ୍ରରେ ଯେଉଁ ବିଭିନ୍ନ ପ୍ରକାର ଅଧ୍ୟୟନ କରାଯାଏ, କ'ଣ କ'ଣ ସବୁ ଯେଉଁ ଅଧ୍ୟୟନ କରାଯାଏ, ଆପଣମାନେ ଦେଖନ୍ତୁ। Phonetics, study of vocal sound, ଅର୍ଥାତ୍ ଧ୍ୱନି ବିଜ୍ଞାନ ସମ୍ପର୍କରେ ଅଧ୍ୟୟନ କରାଯାଏ। ତାର ଦ୍ୱିତୀୟ ସ୍ତର ହେଉଛି phonology, study of sound in a language, ଯାହାକୁ କି ଆମେ ସ୍ୱର ବିଜ୍ଞାନ ବୋଲିକରି କହିଥାଉ। ତାର ତୃତୀୟ ସ୍ତର ହେଉଛି ମର୍ଫୋଲୋଜି, ଷ୍ଟଡି ଅଫ ମର୍ଫିମ୍ ବା ରୂପ ବିଜ୍ଞାନ ବୋଲିକରି ଆମେ ତାକୁ କହିଥାଉ। ସେହିପରି syntax, the study of the structure of sentence. ବାକ୍ୟ ବିଜ୍ଞାନ, ଯାହାକୁ ବାକ୍ୟ ଗଠନ ଉପରେ ବିଶେଷ ଭାବରେ ଅଧ୍ୟୟନ କରାଯାଇଥାଏ। ଏଇ ଭାଷା ବିଜ୍ଞାନ ତାର କ୍ଷେତ୍ର ମଧ୍ୟରେ ଆଉ ଗୋଟେ ରହିଛି ପ୍ରାଗମାଟିକ୍ସ, ଯାହାକୁ କି the study of what people mean by language when they use it in the normal context of social life. ଆମେ ଯେତେବେଳେ ଶିକ୍ଷାୟତନକୁ ଆସିଥାଉ, ସେତେବେଳେ ଗୋଟିଏ ଭାଷା ବ୍ୟବହାର କରୁ। ପରୀକ୍ଷା ଖାତାରେ ଲେଖିଲା ବେଳକୁ ଗୋଟେ ଭାଷା ଆମେ ବ୍ୟବହାର କରୁ। କିନ୍ତୁ ଆମର ସାମାଜିକ ଜୀବନ ଯାପନ ଶୈଳୀରେ ଯେଉଁ ସାଧାରଣ ଭାଷାଟି, ଯେଉଁ କଥିତ ଭାଷାଟି ଆମେ ବ୍ୟବହାର କରିଥାଉ, ତାକୁ ଆମେ ପ୍ରାଗମାଟିକ୍ସ ରେ ଅଧ୍ୟୟନ କରିଥାଉ। ମୋ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ମୁଁ ଛାତ୍ରଛାତ୍ରୀମାନଙ୍କୁ ସେଇ କଥା ଜଣେଇବି, ଯେଉଁଟାକି ସେମାନଙ୍କର ମେଜର ଓଡ଼ିଆ ରଖିକିରି ଯେଉଁ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି, ତାଙ୍କର ଯେଉଁ କୋର୍ ପେପର ଗୁଡ଼ିକରେ ଯେଉଁ ପାଠ୍ୟକ୍ରମ ଗୁଡ଼ିକ ଅଛି, ତାକୁ ମୋ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ମୁଁ ଆଲୋଚନା କରିବି। ତେଣୁ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିବେ ଏବଂ ମୋର ଭିଡ଼ିଓ ଗୁଡ଼ିକ ଦେଖିବେ। ଯଦି ଆପଣମାନଙ୍କର କାମରେ ଆସେ, ତେବେ ମୁଁ ନିଜକୁ ଧନ୍ୟ ମନେ କରିବି।